ସନ୍ଧ୍ୟାବ ଲୁଣର ଚମତ୍କାରୀ ଲାଭ ଦୂରେଇ ରଖିବ 10ଟି ରୋଗ ନିକଟରୁ। ନମସ୍କାର ବନ୍ଧୁଗଣ ଆପଣମାନଙ୍କୁ ଆମର ନମନ ଘରୋଇ ଟିପ୍ସ ଚ୍ୟାନେଲକୁ ସ୍ୱାଗତ। ଆମେ ସାଧାରଣ ଭାବରେ ଲୁଣ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ, ଷ୍ଟ୍ରୋକ୍, ହାର୍ଟ ସମସ୍ୟା ବୃଦ୍ଧି ହୋଇଥାଏ। ଲୁଣକୁ ଗୋଟିଏ ସୀମିତ ମାତ୍ରାରେ ସେବନ କରିବା ପାଇଁ ସବୁବେଳେ ନିର୍ଦ୍ଦେଶ ଦିଆଯାଇଥାଏ। ଅଧିକ ଲୁଣ ଖାଉଥିବା ଲୋକଙ୍କୁ ବିଭିନ୍ନ ପ୍ରକାରର ରୋଗ ଗ୍ରାସ କରିଥାଏ, କିନ୍ତୁ ସନ୍ଧବ ଲୁଣ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଅଟେ। ଏହା ଶରୀରକୁ ବିଭିନ୍ନ ପ୍ରକାର ରୋଗଠାରୁ ଦୂରେଇ ରଖିଥାଏ। ଏହାକୁ ରୋଗ ସ୍ଲଟ୍ ବା ହିମାଳୟ ସ୍ଲଟ୍ କୁହାଯାଇଥାଏ। ଆୟୁର୍ବେଦ ଅନୁସାରେ ସକାଳୁ ଯଦି ଖାଲି ପେଟରେ ସନ୍ଧବ ଲୁଣ ପାଣି ପିଇବେ, ତେବେ 10ଟି ମାରାତ୍ମକ ବ୍ୟାଧିଠାରୁ ଦୂରେଇ ରହିବେ। ପେଟ ସମ୍ବନ୍ଧୀୟ ସମସ୍ୟା ପାଇଁ ସନ୍ଧବ ଲବଣ ପାଣି ଖୁବ୍ ଲାଭଦାୟକ ଅଟେ। ଖାଲି ପେଟରେ ସନ୍ଧବ ଲବଣ ପାଣି ପିଇବା ଦ୍ୱାରା ଷ୍ଟମାକ୍ ଏସିଡ୍କୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ଖାଦ୍ୟ ହଜମ ହେବାରେ ସାହାଯ୍ୟ ମିଳିଥାଏ। ଏହାଦ୍ୱାରା ଅପଚ, ବ୍ଲୋଟିଂ, ଗ୍ୟାସ୍ ଓ ପେଟ ଯନ୍ତ୍ରଣା ସମସ୍ୟା ଦୂର ହୋଇଥାଏ। ଶରୀରକୁ ଡିଟକ୍ସ କରିବାରେ ସନ୍ଧବ ଲୁଣ ଖୁବ୍ ଗୁଣକାରୀ ଅଟେ। ଲିଭର ଓ କିଡ୍ନିର କାର୍ଯ୍ୟକ୍ଷମତା ବୃଦ୍ଧି କରିଥାଏ। ଏହାଦ୍ୱାରା ଶରୀରରୁ ଦୂଷିତ ବସ୍ତୁ ବାହାରିବାରେ ସାହାଯ୍ୟ ମିଳିଥାଏ, ଯାହାଦ୍ୱାରା ଅନେକ ପ୍ରକାରର ରୋଗ ଦୂର ହୋଇଥାଏ। ଯଦି ଆପଣ ସନ୍ଧବ ଲୁଣର ପାଣି ସେବନ କରିବେ, ତେବେ ମେଟାବଲିଜିମ୍ ସ୍ତର ବୃଦ୍ଧି ହୋଇଥାଏ। ମେଟାବଲିଜିମ୍ ବୃଦ୍ଧି ହେବା ଦ୍ୱାରା ଓଜନ ହ୍ରାସ ଦ୍ରୁତ ବେଗରେ ହୋଇଥାଏ। ଏହାଦ୍ୱାରା ଫ୍ୟାଟ୍ ଦ୍ରୁତ ବେଗରେ ହ୍ରାସ ହୋଇଥାଏ। ସନ୍ଧବ ଲୁଣରେ ସୋଡ଼ିୟମ୍, ପଟାସିୟମ୍, କ୍ୟାଲସିୟମ୍, ମାଗ୍ନେସିୟମ୍ ଓ ଆଇରନ୍ ଭଳି 84 ପ୍ରକାରର ଖଣିଜ ରହିଛି। ଏହାଦ୍ୱାରା ଶରୀରର ଇଲେକ୍ଟ୍ରୋଲାଇଟ୍ସ ସନ୍ତୁଳିତ ରହିଥାଏ। ଗ୍ରୀଷ୍ମ ଋତୁରେ ଶରୀରରେ ଇଲେକ୍ଟ୍ରୋଲାଇଟ୍ସ କମିବା ଦ୍ୱାରା ଥକ୍କା ଲାଗିଥାଏ। ସନ୍ଧବ ଲବଣ ସେବନ ଦ୍ୱାରା ମାନସିକ ସମସ୍ୟା ଦୂର ହୋଇଥାଏ। ଏହାକୁ ସେବନ କରିବା ଦ୍ୱାରା ମାନସିକ ଉତ୍ତେଜନା ଦୂର ହୋଇଥାଏ, ଷ୍ଟ୍ରେସ୍ ଭଳି ସମସ୍ୟାରୁ ଆରାମ ମିଳିଥାଏ। ଫୁସ୍ଫୁସ୍ ଶରୀରର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ସନ୍ଧବ ଲବଣ ପାଣି ନିୟମିତ ସେବନ କରିବା ଦ୍ୱାରା ଫୁସ୍ଫୁସ୍ର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ ଓ ସୁସ୍ଥ ରହିଥାଏ। ଏମିତିରେ ଆମେ ଶୁଣିଛୁ ଲୁଣ ହାଡ଼କୁ କ୍ଷତି କରିଥାଏ, କିନ୍ତୁ ସନ୍ଧବ ଲୁଣ ମଣିଷ ଶରୀରର ହାଡ଼କୁ ଷ୍ଟ୍ରଙ୍ଗ କରିଥାଏ। ତେଣୁ ଆର୍ଥ୍ରାଇଟିସ୍ ସମସ୍ୟାରେ ଗତି କରୁଥିଲେ ସନ୍ଧବ ଲୁଣ ପାଣି ନିୟମିତ ସେବନ କରନ୍ତୁ। ଝାଡ଼ାବାନ୍ତିରେ ପୀଡ଼ିତ ହେବା ଦ୍ୱାରା ଡିହାଇଡ୍ରେସନ୍ ସମସ୍ୟା ଦେଖାଯାଇଥାଏ। ଏହି ସମୟରେ ସନ୍ଧବ ଲବଣ ପାଣି ସେବନ କରନ୍ତୁ। ଏହାଦ୍ୱାରା ଖୁବ୍ ଆରାମ ମିଳିବ। ସନ୍ଧବ ଲବଣ ପାଣି ଶରୀରର pH ଲେବୁଲକୁ ସନ୍ତୁଳନ ରଖିଥାଏ। ସନ୍ଧବ ଲବଣର ପାଣି ତ୍ୱଚା ପାଇଁ ଖୁବ୍ ହିତକର ଅଟେ ଓ ସ୍କିନ୍କୁ ଡିଟକ୍ସ କରିବାରେ ସାହାଯ୍ୟ